ସୁକିନ୍ଦାଗଡ଼ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀତିକାନ୍ତି ବିଳମ୍ବ ହେତୁ ସ୍ଥାନୀୟ ମାଉସୀମା ମନ୍ଦିର ନିକଟ ରଥ ପଡ଼ିଆରେ ଉତ୍ତେଜନା। ସୁକିନ୍ଦାଗଡ଼ରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇ ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ରଥଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ବହୁ ଶ୍ରଦ୍ଧାଳୁ ଚତୁର୍ଦ୍ଧା ମୂର୍ତ୍ତି ରଥକୁ ନେଇ ସୁକିନ୍ଦାଗଡ଼ସ୍ଥିତ ମାଉସୀମା ମନ୍ଦିର ନିକଟରେ ପହଞ୍ଚିବା ପରେ ସ୍ଥାନୀୟ ବ୍ରାହ୍ମଣ ସମାଜ ମଧ୍ୟରେ କିଛି ସମସ୍ୟାକୁ କେନ୍ଦ୍ର କରି ମହାପ୍ରଭୁଙ୍କ ନୀତି କାର୍ଯ୍ୟ ବିଳମ୍ବ ହୋଇଥିଲା। ଏନେଇ ପରେ ସୋମବାର ରାତି 1 ଘଟିକା ସମୟରେ ବଡ଼ପଣ୍ଡା ବ୍ରାହ୍ମଣ ସମାଜମାନଙ୍କ ସହାୟତାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମାଉସୀମା ମନ୍ଦିରକୁ ପହଣ୍ଡି କରି ନିଆଯିବା ପରେ ରଥଖଳା ପଡ଼ିଆଠାରେ ବ୍ରାହ୍ମଣ ସମାଜ ଓ ବଡ଼ପଣ୍ଡା ବ୍ରାହ୍ମଣ ପରିବାରଙ୍କ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏନେଇ ସୁକିନ୍ଦାଗଡ଼ର ବ୍ରାହ୍ମଣ ସମାଜ ପକ୍ଷରୁ ସୋମବାର ରାତି 2 ଘଟିକା ସମୟରେ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।